ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଚିଦାନନ୍ଦ ପରମ ପ୍ରେମମୟ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଆମ ସମସ୍ତଙ୍କର କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅନନ୍ୟ ଦିବ୍ୟ ଚେତନା ରହିଛି, ସମଗ୍ର ବିଶ୍ୱର ମାନବ ଜାତି ଜଗନ୍ନାଥଙ୍କର ସେ ଦିବ୍ୟ ଭାବଧାରାରେ ଅନୁପ୍ରାଣିତ ହେଲେ ଶାଶ୍ୱତ ଆନନ୍ଦ ନିଶ୍ଚିତ ଭାବରେ ଲାଭ କରିବ। ଆଜି ମଣିଷ ପାଖରେ ସବୁକିଛି ଜିନିଷ ରହିଛି, ମହଜୁଦ ହେଇକି ରହିଛି, ଭରପୁର ହେଇକି ରହିଛି। ଅର୍ଥ ରହିଛି, ପରିବାର ରହିଛି, ବ୍ୟବସାୟ ରହିଛି, ଚାକିରି ରହିଛି, ସବୁ ପ୍ରକାର ଜିନିଷ ମଣିଷ ପାଖରେ ଭରପୁର ହେଇକି ରହିଛି। ପିତାମାତା ଅଛନ୍ତି, ଭାଇ ଭଗ୍ନୀ ଅଛନ୍ତି, ପତ୍ନୀ ଅଛନ୍ତି, ସୁନ୍ଦର ସୁନ୍ଦର ପିଲା ଛୁଆମାନେ ଅଛନ୍ତି। ଭଲ ପାଠ ପଢ଼ିକିରି ମଣିଷ ହେଇକିରି ଭଲ ରୋଜଗାରକ୍ଷମ ସଂସାର ମଣିଷ ପାଇଛି, କିନ୍ତୁ ସଂଘର୍ଷ କରୁଛି, ସଂଗ୍ରାମ କରୁଛି ଆନନ୍ଦ ଟିକିଏ ପାଇଁ। ସେ ଯେଉଁ ଅମୃତମୟ ଆନନ୍ଦ, ତାକୁ ପ୍ରଦାନ କରିବା ପାଇଁ ସଚିଦାନନ୍ଦ ଧରାବତରଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ସମଗ୍ର ବିଶ୍ୱକୁ ଆନନ୍ଦ ପ୍ରଦାନ କରିବା ପାଇଁ ଏ ଧୂଳିର ଧରଣୀକୁ ଓହ୍ଲେଇ ଆସିଛନ୍ତି। ପ୍ରଭୁ ଜଗନ୍ନାଥ କେବଳ ଏକ ଆସିନାହାନ୍ତି, 33 କୋଟି ଦେବାଦେବୀମାନଙ୍କୁ ସାଙ୍ଗରେ ଧରିକି ଆସିଛନ୍ତି, ବୈକୁଣ୍ଠ ଧାମକୁ ମର୍ତ୍ତ୍ୟମଣ୍ଡଳକୁ ନେଇ ଆସିଛନ୍ତି। ଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ରାଜାଧିରାଜ। ଗରିବର ଦୁଃଖକୁ ବୁଝି ତାକୁ ପ୍ରତିକାର ପ୍ରଦାନ କରିଥାନ୍ତି, ତାର ସାମର୍ଥ୍ୟକୁ ବଢ଼େଇଥାନ୍ତି, ତାର ପୁରୁଷାର୍ଥକୁ ଉଜ୍ଜୀବିତ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ସେ ତାଙ୍କର ଭକ୍ତମାନଙ୍କର ଭିତରେ ଥିବା ସାମର୍ଥ୍ୟକୁ ବିକଶିତ କରେଇଥାନ୍ତି, ପୁରୁଷାର୍ଥକୁ ବିକଶିତ କରେଇଥାନ୍ତି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ବୈଶିଷ୍ଟ୍ୟ ପାଳି କହନ୍ତି, ଆପୂରୟମାଣ କହନ୍ତି, ପୁରୁଷୋତ୍ତମୋତ୍ତମମ୍ କହନ୍ତି। ସବୁ ପୁରୁଷୋତ୍ତମ ମାନଙ୍କର ଶ୍ରେଷ୍ଠ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ଭାବ ହେଉଛି ପ୍ରେମମୟ ଭାବ, ରାଜ ରାଜେଶ୍ୱର ଭାବ। ପ୍ରତିଟି କର୍ମ ପାଇଁ ଆପଣ ଜଗନ୍ନାଥ ଚେତନାକୁ ଦେଖନ୍ତୁ, ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ପ୍ରତିଟି କାର୍ଯ୍ୟ ପାଇଁ ଏକ ଏକ ସେବାୟତ ରହିଛନ୍ତି। 108 ପ୍ରକାର ସେବା ଜଗନ୍ନାଥ ଚେତନାରେ, ଶ୍ରୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ଦ୍ୱାରା ସମଗ୍ର ବିଶ୍ୱ ମାନବ ଜାତି ନିକଟରେ ଯେଉଁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନକୁ ଉପସ୍ଥାପନା କରାଯାଉଛି, ଦୈନନ୍ଦିନ କାର୍ଯ୍ୟକ୍ରମ ହେଉଛି 108 ପ୍ରକାର କାର୍ଯ୍ୟ ଶ୍ରୀମନ୍ଦିରରେ କରିବାକୁ ପଡ଼ିଥାଏ। ମନ୍ଦିର ଫିଟା ଠାରୁ, ମଙ୍ଗଳ ଆଳତୀ ଠାରୁ, ମଇଲମ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାଇଁ ଗୋଟାଏ ଗୋଟାଏ ସ୍ୱତନ୍ତ୍ର ବିଧାନ ରହିଛି। କେହି ଏ କାମ ସାରିକିରି ସେ କାମ କରିବ ନାହିଁ। ପ୍ରତିଟି କାର୍ଯ୍ୟ ପାଇଁ ଅଲଗା ଅଲଗା ସେବାୟତମାନେ ନିଯୁକ୍ତି ହୋଇଛନ୍ତି। କେବଳ ଜଣେ ସେବାୟତ ନୁହେଁ, ବଂଶ ପରମ୍ପରାରେ ଆଜି ପର୍ଯ୍ୟନ୍ତ ସେବାୟତମାନେ ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆନନ୍ଦ ବଜାରର କାର୍ଯ୍ୟ କୁହନ୍ତୁ, ସୁନା କୂପରୁ ଜଳ ଆଣିବାର କଥା କୁହନ୍ତୁ, ପରିବା କାଟିବାର କଥା କୁହନ୍ତୁ, ଫୁଲ ତୋଳିବାର କଥା କୁହନ୍ତୁ, ପତିତ ପାବନ ନେତ ବାନ୍ଧିବାର କଥା କୁହନ୍ତୁ, ମନ୍ଦିର ଓଳେଇବାର କଥା କୁହନ୍ତୁ, ଯେକୌଣସି ପ୍ରକାର ସେବା ରହିଛି ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ବେଶ ପୋଷାକକୁ ପରିବର୍ତ୍ତନ କରିବାର ସେବା ରହିଛି, ପୂଜା କରିବାର ସେବା ରହିଛି, ଆରତୀ କରିବାର ସେବା ରହିଛି। ତେଣୁ ପ୍ରଭୁଙ୍କର ଯେଉଁ ନିତ୍ୟ ନୈମିତ୍ତିକ କାର୍ଯ୍ୟକୁ 108 ଭାଗରେ ବିଭକ୍ତ କରାଯାଇଛି ଏବଂ ଏହି 108 ପ୍ରକାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ସେବାୟତମାନେ ରହିଛନ୍ତି। ବଂଶ ପରମ୍ପରା ହିସାବରେ କୋଟି କୋଟି ସେବାୟତମାନେ ଏ କାର୍ଯ୍ୟରେ ନିଜକୁ ସମର୍ପଣ କରିଥାନ୍ତି। ତେଣୁ ଏଭଳି ପରମ୍ପରା, ଏଭଳି ବିଧି ବ୍ୟବସ୍ଥା ରାଜ ରାଜେଶ୍ୱର ଲକ୍ଷ ରାଜାର ମଉଡ଼ମଣି ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥ ଆଜି କୋଟିଏ ରାଜାର ସାମର୍ଥ୍ୟକୁ ଧାରଣ କରିଛନ୍ତି। କୋଟିଏ ରାଜା ଯେଉଁଭଳି ଭାବରେ ଐଶ୍ୱର୍ଯ୍ୟ ବିମଣ୍ଡିତ ହୋଇଥାନ୍ତି, ପ୍ରଭୁ ଜଗନ୍ନାଥ ମଧ୍ୟ ସେଇଭଳି ଐଶ୍ୱର୍ଯ୍ୟ ଏକା ହିଁ ବିମଣ୍ଡିତ ହୋଇଥାନ୍ତି। ସେଇଥିପାଇଁ ତାଙ୍କୁ ରାଜ ରାଜେଶ୍ୱର ଶ୍ରେଷ୍ଠ ଠାକୁର, ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ଠାକୁର ଜଗନ୍ନାଥଙ୍କୁ ବୁଝାଯାଏ। ବର୍ଷକରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରାଜ ରାଜେଶ୍ୱର ବେଶ ରହିଛି, ହୀରା ନୀଳା ମୋତି ମାଣିକ୍ୟ ବିଭିନ୍ନ ପ୍ରକାର ଅଳଙ୍କାର ଭିତରେ ପ୍ରଭୁ ଜଗନ୍ନାଥ ସୁସଜ୍ଜିତ ହୋଇକି ରହନ୍ତି। ସେତେବେଳର ଯେଉଁ ରଜାମାନେ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କର କରଦ ରଜାମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ତାଙ୍କର ରାଜ୍ୟର ସମସ୍ତ ଲୋକମାନଙ୍କ ପାଇଁ ଆଶୀର୍ବାଦ କାମନା କରନ୍ତି, ହାତ ଯୋଡ଼ିକିରି ଏ ସମଗ୍ର ବିଶ୍ୱର ଯେତେ ରଜା ଥିଲେ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କର ଗୁରୁମାନଙ୍କୁ ସାଙ୍ଗରେ ଧରି, ସାଧୁ ସନ୍ଥମାନଙ୍କୁ ସାଙ୍ଗରେ ଧରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ମଣି ମାଣିକ୍ୟ ସୁନା ହୀରା ଲୀଳା ସବୁ ଜଗନ୍ନାଥଙ୍କୁ ଅର୍ପଣ କରିଥାନ୍ତି। ଗଜପତିଙ୍କର ଯେତେ କରଦ ରାଜାମାନେ ମଧ୍ୟ ଥାଆନ୍ତି, ରଥଯାତ୍ରାରେ ସମସ୍ତେ ଆସିକରି ରଥଯାତ୍ରାରେ ସାମିଲ ହୁଅନ୍ତି ଏବଂ ଗଜପତିଙ୍କୁ ସୁନା ହୀରା ନୀଳା ମୋତି ମାଣିକ୍ୟ ସବୁ ଭେଟି ଦେଇଥାନ୍ତି, ଜଗନ୍ନାଥଙ୍କୁ ଉପହାର ଦେଇଥାନ୍ତି, ଜଗନ୍ନାଥଙ୍କ ହୁଣ୍ଡିରେ ସମର୍ପଣ କରିଥାନ୍ତି। ଯେତେବେଳେ ଦିଗ୍ବିଜୟୀ ସମ୍ରାଟ ବିଭିନ୍ନ ରାଜ୍ୟକୁ ଜୟ କରିକି ଆସୁଥିଲେ, ସେ ରାଜ୍ୟର ଜଗନ୍ନାଥଙ୍କର ଭକ୍ତମାନେ ହେ ମଣିମା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସବୁ ହୀରା ନୀଳା ମୋତି ମାଣିକ୍ୟ ଦେଉଥିଲେ। ରାଜା ମଧ୍ୟ ରାଜ୍ୟର ଯେଉଁ ରାଜକୋଷ ସହିତ ସେ ରାଜ୍ୟରେ ଗଚ୍ଛିତ ଥିବା ହୀରା ନୀଳା ସୁନା ରୂପା ମୋତି ମାଣିକ୍ୟକୁ ଯେତେବେଳେ ଆଣନ୍ତି, ଯେଉଁ ରାଜ୍ୟ ପରାସ୍ତ ହୋଇଗଲା ସେ ରାଜ୍ୟ ତା'ର ରାଜ ସମ୍ପତ୍ତି ଗଜପତି ପୁରୁଷୋତ୍ତମ ଦେବଙ୍କୁ ସମର୍ପଣ କରିଦିଏ। କିନ୍ତୁ ଦିବ୍ୟ ସେବକ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ପୁରୁଷୋତ୍ତମ ଦେବ କହନ୍ତି, ହେ ପ୍ରଭୁ ଜଗନ୍ନାଥ, ଏ ଜଗତର ନାଥ ତୁମେ, ଏ ଉତ୍କଳର ସମ୍ରାଟ ହିଁ ତୁମେ, ତେଣୁ ଦିଗ୍ବିଜୟ କରିବା ଦ୍ୱାରା ଯେଉଁ ମଣି ମାଣିକ୍ୟ ହୀରା ଲୀଳା ମୁଁ ଆଣୁଛି, ଏଥିରେ ମୋର ନେବାର ନାହିଁ କି ରାଜ୍ୟରେ ସଦ୍ବ୍ୟବହାର ହେବା ଦରକାର ନାହିଁ। ପ୍ରଭୁ, ଆପଣଙ୍କର ରତ୍ନ ସିଂହାସନରେ ମୁଁ ଏହାକୁ ଗଚ୍ଛିତ କଲି, ଆପଣଙ୍କ ନିର୍ଦ୍ଦେଶରେ ରତ୍ନ ସିଂହାସନ ପରି ଆପଣଙ୍କ ନିର୍ଦ୍ଦେଶରେ ରତ୍ନ ଭଣ୍ଡାର ପରିଚାଳିତ ହେଉଛି। ଆପଣ ଯେତେବେଳେ ଚାହିଁବେ ଏ ରତ୍ନ ଭଣ୍ଡାରକୁ ଜଗତ କଲ୍ୟାଣରେ ବ୍ୟବହାର କରିପାରିବେ। କାହିଁ ପ୍ରାଚୀନ କାଳରୁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ରହିଛି, ସମସ୍ତେ ସେଥିରେ ନିଜର ଦାନ, ନିଜର ଭକ୍ତିପୂତ ଯେଉଁ ସମର୍ପଣ, ଯାହା ହୀରା ନୀଳା ମୋତି ମାଣିକ୍ୟ ସବୁ ସବୁ ସେଇଥିରେ ଗଚ୍ଛିତ ହେଇକି ରହିଛି। ବର୍ଷକୁ 7 ଥର ପ୍ରଭୁ ଜଗନ୍ନାଥ ଏ ସୁନା ହୀରା ନୀଳା ବେଶରେ ସଜ୍ଜିତ ହୋଇଥାନ୍ତି। ପ୍ରାଚୀନ କାଳରେ 7 ଥର ପ୍ରଭୁ ଏଇ ସ୍ୱର୍ଣ୍ଣ ବେଶ ହେଉଥିଲେ, ସୁନା ବେଶ ହେଉଥିଲେ, କିନ୍ତୁ ଏବେ ତାହା 5 ଥରକୁ ଖସି ଆସିଛି। 7 ଥର କେତେବେଳେ ହୁଅନ୍ତି? ପ୍ରଭୁ ଜଗନ୍ନାଥ ବାହୁଡ଼ା ପରଦିନ ଯେଉଁ ସୁନାବେଶ ହୁଏ ସେଥିରେ ଥରେ ସୁନାବେଶ ହୁଅନ୍ତି, ଦୋଳ ପୂର୍ଣ୍ଣିମାରେ ଥରେ ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଥରେ ହୁଅନ୍ତି, ଦଶହରାରେ ଥରେ ହୁଅନ୍ତି, ପୌଷ ପୂର୍ଣ୍ଣିମାରେ ଥରେ ହୁଅନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେଉଁଦିନ ରତ୍ନ ସିଂହାସନରେ ଆରୋହଣ କରିଥିଲେ ସେଦିନ ବି ମୋ ପ୍ରଭୁ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ତାପରେ ଚନ୍ଦନ ପୂର୍ଣ୍ଣିମା ଦିନ ଯେଉଁ ଚାପ ଖେଳିକିରି ଚନ୍ଦନ ଯାତ୍ରା କରିକିରି ଯେତେବେଳେ ଆସନ୍ତି ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରନ୍ତି, ସେଦିନ ମଧ୍ୟ ସୁନାବେଶ ପ୍ରଭୁଙ୍କ ରତ୍ନ ସିଂହାସନରେ ହେଇଥାଏ। କିନ୍ତୁ ପର୍ଯ୍ୟାୟକ୍ରମେ କୌଣସି ପ୍ରକାର ପରିସ୍ଥିତି ଦୃଷ୍ଟିରୁ ସେ ଦୁଇଟି ସୁନାବେଶ ଆଉ ଶ୍ରୀମନ୍ଦିରରେ ହେଉନାହିଁ। ଗୋଟିଏ ହେଉଛି ବୈଶାଖ ଶୁକ୍ଳ ଅଷ୍ଟମୀ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରେ ବିରାଜମାନ କରିଥିଲେ, ସେଦିନ ପ୍ରଭୁ ସୁନାବେଶରେ ସଜ୍ଜିତ ହୋଇକିରି ଭକ୍ତମାନଙ୍କୁ ଦର୍ଶନ କରୁଥାନ୍ତି। ଆଜି ସେ ପରମ୍ପରାଟି ବିଲୁପ୍ତ ପ୍ରାୟ। ଦ୍ୱିତୀୟଟି ହେଉଛି ଚନ୍ଦନ ପୂର୍ଣ୍ଣିମାରେ ଚାପ ଖେଳି ସାରିଲା ପରେ ଶେଷ ଦିନ ଚନ୍ଦନ ପୂର୍ଣ୍ଣିମା ଦିନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ସୁନାବେଶ ହେଉଥିଲେ। କୌଣସି ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ଅନୁସାରେ ଏ ଦୁଇଟି ଦିନ ବର୍ତ୍ତମାନ ଆଉ ହେଉନାହିଁ। ବଳକା 5 ଥର ମହାପ୍ରଭୁ ସୁନାବେଶ ହେଉଥାନ୍ତି। ଏଇ ରାଜ ରାଜେଶ୍ୱରୀ ବେଶରେ ପ୍ରଭୁ ଜଗନ୍ନାଥ ଏ ସମଗ୍ର ବିଶ୍ୱକୁ ଦର୍ଶନ ଦେଇ ଅମୃତମୟ ଦିବ୍ୟ ବାର୍ତ୍ତା ପ୍ରଦାନ କରନ୍ତି। ରେ ମଣିଷ, ତୁ କେବେ ନିଜକୁ ଗରିବ ବୋଲି ଭାବେନା, ତୁ କେବେ ନିଜକୁ ଅସହାୟ ବୋଲି ଭାବେନା, ତୁ ଭାଙ୍ଗି ପଡ଼ନା, ପ୍ରଭୁ ଜଗନ୍ନାଥ ତୋ ସହିତ ଅଛନ୍ତି। ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଆଶୀର୍ବାଦ କରୁଣାରେ ଭରପୁର ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁ ଜଗନ୍ନାଥ ତୋତେ 2ଟା ହାତ ଦେଇଛନ୍ତି, ଏ ହାତରେ ଯଥେଷ୍ଟ ସାମର୍ଥ୍ୟ ଅଛି। ପ୍ରଭୁ ଜଗନ୍ନାଥ 2ଟା ପାଦ ତୁମକୁ ଦେଇଛନ୍ତି, ଏ ପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ କାହିଁକି? ସେ ହାତ ଆପଣମାନଙ୍କୁ ଦେଇଛନ୍ତି। ଏ ବିଶ୍ୱର ଜନସାଧାରଣଙ୍କୁ ପ୍ରଭୁ ତାଙ୍କର ହସ୍ତକୁ ପ୍ରଦାନ କରିଛନ୍ତି। ବିଶ୍ୱର ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କର ପାଦକୁ ସମର୍ପଣ କରିଛନ୍ତି, ପ୍ରଦାନ କରିଛନ୍ତି। ହେ ମଣିଷ, ତମେ କର୍ମ ଚଞ୍ଚଳ ହେଇ ଉଠ। ଏ ହେଉଛି ଜଗନ୍ନାଥଙ୍କର ଚେତନା। ଜଗନ୍ନାଥଙ୍କର ଦିବ୍ୟ ଚେତନା କହୁନି ଖଞ୍ଜଳି କୀର୍ତ୍ତନ କରିକିରି, ହରିନାମ କରିକିରି ବସିପଡ଼, ପ୍ରଭୁ ଦେଇଦେବେ, ପ୍ରଭୁ ଖୋଇଦେବେ। ପ୍ରଭୁ ଏ କଥା କେବେ କହୁନାହାନ୍ତି। ତୁମକୁ କର୍ମ ଚଞ୍ଚଳ ହେବାକୁ ପଡ଼ିବ, କର୍ମାଭିମୁଖୀ ହେବାକୁ ପଡ଼ିବ, କର୍ମ ତତ୍ପର ହେବାକୁ ପଡ଼ିବ। କର୍ମ ହେଉଛି ତୁମର ପ୍ରଥମ ଧର୍ମ। ଜଗନ୍ନାଥ ଚେତନା କହେ କର୍ମ ହେଉଛି ପ୍ରଥମ ଧର୍ମ। ତେଣୁ ଯେଉଁ ଜୀବ, ଯେଉଁ ଭକ୍ତ, ଯେଉଁ ସେବକ କର୍ମ କରେ ନା, ସେ କେବେ ହେଲେ ଜଗନ୍ନାଥଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। ଆଜି ସମଗ୍ର ବିଶ୍ୱ ମାନବ ଜାତିକୁ ଜଗନ୍ନାଥ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇକରି କହୁଛନ୍ତି, ଏ ସମସ୍ତ ସ୍ୱର୍ଣ୍ଣ ହୀରା ନୀଳା ମୋତି ମାଣିକ୍ୟର ଅଧିକାରୀ ତୁ ମଧ୍ୟ ହେଇପାରିବୁ, ଯଦି ନିରନ୍ତର ଜଗନ୍ନାଥ ଚେତନାକୁ ଆଧାର କରି ତୋର କର୍ମମୟ ଜୀବନକୁ ଜାଗ୍ରତ କରି ଗଢ଼ି ତୋଳିବୁ, ତୋ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏକ ଉନ୍ନତ କର୍ମ ଦ୍ୱାରା ସମର୍ପିତ ହେବୁ, ତାହେଲେ ତୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ ତୋତେ କେବେ ହେଲେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଜଗନ୍ନାଥଙ୍କର ଦିବ୍ୟ ଚେତନା। ହେ ମଣିଷ, ହେ ବିଶ୍ୱର ମାନବ ଜାତି, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନରେ ନିଜକୁ ଉଦ୍ବୁଦ୍ଧ କରିବା, ନିଜ ପରିବାରର ପିଲାମାନଙ୍କୁ ଜାଜୁଲ୍ୟ ବିମଣ୍ଡିତ କରିବା, ଏ ଦିବ୍ୟ ଚେତନାକୁ ପିଲାମାନଙ୍କ ପାଖରେ ଆମେ ପହଞ୍ଚେଇବା, ସମଗ୍ର ବିଶ୍ୱ ମାନବ ଜାତି ପାଖରେ ଆମେ ପହଞ୍ଚେଇବା। ସମଗ୍ର ବିଶ୍ୱ ମାନବ ଜାତି ଜଗନ୍ନାଥ ଚେତନାକୁ ଆଧାର କରି ଯେତେବେଳେ ମହାନ ହେଇ ଉଠିବ, ସେତେବେଳେ ଏ ସଂସାର ତୁମକୁ ସବୁଦିନ ପାଇଁ ମନେ ରଖିବ। ଆସନ୍ତୁ ଜଗନ୍ନାଥ ଚେତନାକୁ ଆଧାର କରି ଏ ଦୁନିଆ ପାଇଁ କିଛି କରିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।